Welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଏବେ ତ ଶୀତ ପଡ଼ୁଛି ଜୋରେ, ତ ଇଚ୍ଛା ନଥିଲେ ବି ଉଠିବା ପାଇଁ ପଡ଼ିଲା ମୋତେ ସକାଳୁ। ଆଉ ମୋର ଆଣିକି ଦେଖିପାରୁଥିବେ, ସେ କହୁଛି ମୁଁ ଜମା ବି ଉଠିବିନି, ଅଧା ଗୋଡ଼େଇକି ମୁଁ ଦେଖେଇଛି। ବାସନ ଯେତିକି ସବୁ ରାତିରେ ଥିଲା, ସବୁ ଯାକ ମୋତେ ମାଜିବା ପାଇଁ ନା ପଡ଼ିଲା। ତ ବାସନ ଫାସନ ମଜା ସାରିଲା ପରେ ଏଇଠି ମୁଁ ଖାଇବା ବନାଉଥିଲି। ଯେହେତୁ ବାପା ଆମ ସକାଳୁ ତାଙ୍କ କାମରେ ବାହାରି ପଳେଇଯିବେ, ତ ଯାହା ବି ହଉନା କାହିଁକି ସକାଳୁ ଖାଇବା ତ ନିହାତି ବନେଇବା ପାଇଁ ପଡ଼ିବ। ତ ତରତର ହେଇକିନା ଏଇଠି ମୁଁ ସବୁପ୍ରକାର ପରିବା ତ କାଟି ଦେଇଥିଲି, ଆଉ କାଟିଲା ପରେ ପକେଇକିନା ଗୋଟେ ଭଲ ଭଜାଟେ ଭାଜି ଦେଇଥିଲି। ଭଜା କହିପାରିବେ, ସନ୍ତୁଳା ବି କହିପାରିବେ। ତ ତାପରେ ଏଇଠି ମୁଁ ଅଟା ମନ୍ଥି ଦେଉଥିଲି। ଅଟା ମନ୍ଥିଲା ପରେ ରୁଟି ବି କରିଦେଇଥିଲି। ଯେହେତୁ ବୋଉଙ୍କର ଦେହଟା ଟିକେ ଭଲ ନାହିଁ, ସେ ଶୋଇଛନ୍ତି। ଖାଇବା ଏବେ ପୁରା ରେଡ଼ି, ଆଉ ଚାଲ ବାପାଙ୍କୁ ଖାଇବା ଦେଇଦେବା। ବାପା ଆମର ଖରାରେ ବସିକି ଏଠି ଖାଇବା ଖାଉଛନ୍ତି, ଆଉ ମୋ ଟଫି ଆଣିବି ବାପାଙ୍କ ପାଖରେ ବସିଛି। ଆଉ ବୋଉଙ୍କୁ ଯାଇକି ଡାକିଲା ବେଳକୁ ହେଇଗଲାଣି ଦିନ 9:30। ମୁଁ କହିଲି ଟିକେ ଉଠିକି ବସ, ଦେହଟା ଭଲ ଲାଗିବ। ବୋଉ ଆମର ସେ ଶାଗ କଟାକଟି କରିଦେଉଛନ୍ତି, ଆଉ ମୁଁ ଗାଧୁଆ ପାଧୁଆ ସାରିକି ଠାକୁର କରିଦେଲି। ତାପରେ ଶାଗ ଭାଜୁଥିଲି। ଶାଗ ଭାଜିଲା ପରେ ଭାତ ବି ବସେଇ ଦେଇଛି, ଆଉ ଟକମକ ତେଲ କଡ଼େଇରେ ମୋର ଯେଉଁ ଭଙ୍ଗା ହୃଦୟକୁ ପକେଇକି ଛାଣିଲି। ଭଙ୍ଗା ହୃଦୟ ନୁହଁ ଆଜ୍ଞା, ଏଇଟା ବହୁତ ଭଲ ପିଓର ହାର୍ଟ ମୋର, ପୁରା କହିବା ପାଇଁ ଗଲେ ଜମା ଭାଙ୍ଗିନି। ବୋଉଙ୍କର ଟିକେ BP check କରିଦେଉଥିଲି। ଏଇଠି ଯେହେତୁ କରେଣ୍ଟରେ ଚେକ୍ କରୁଛି, ଆମର ଆଜି କରେଣ୍ଟ ନଥିଲା, ସେଥିପାଇଁ ମୋତେ ଅପେକ୍ଷା କରିବା ପାଇଁ ପଡ଼ିଲା ଦିନ 12:30 ଯାଏଁ। କରେଣ୍ଟ ଆସିଲା ପରେ ହିଁ ତାଙ୍କର ଚେକ୍ କରିଦେଲି, ଆଉ ଟିକେ ଲୋ ହେଇଯାଇଛି। ସେଥିପାଇଁ ତାଙ୍କୁ ଏଇଠି ମୁଁ ଚିନି ଲୁଣ ପାଣି ଗୋଳେଇକିନା ଦେଉଛି ପିଇବା ପାଇଁକିନା। ବୋଉ ଆମର ଟିକେ ଶୋଇଥିଲେ, ମୁଁ କହିଲି ତୁମେ ଶୋଇକି ଥାଅ, ଆଉ ଟିକେ ପରେ ଉଠିବ। ତାପରେ ମୋ ରାଣୀକି ଏଠି ମୁଁ ଖାଇବାକୁ ଦେଇଥିଲି। ସେତେବେଳେ ଗୋଟେ ମାଙ୍କଡ଼ ଆସିକି ବହୁତ ଥର ମୁଁ ଦେଖୁଛି ଛାତ ଉପରେ ବସୁଛି, ଯାଉଛି, ବୋଧେ କିଛି ଖାଇବା ଜିନିଷ ଖୋଜୁଥିଲା। ତ ତାକୁ ଏଠି ମୁଁ କିଛି ଖାଇବା ଜିନିଷ ଦେଉଥିଲି, କଦଳୀ ସହିତ ମଟର ଛୁଇଁ। ତ ସେ ତାକୁ ନେଇକି ପୁରା ଖୁସି ଖୁସିରେ ପଳେଇଲା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି।